ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ମାର୍ଚ୍ଚ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ବିବାହ ପରେ ନିଜର ବିଦାୟୀ ରସମଟିକୁ କିଭଳି ଭାବେ ପାଳନ କରିଥିଲେ ଆଉ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ନିଜ ଶାଶୁଘରେ କିଭଳି ଭାବେ ରହୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଉପରେ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ପ୍ରଥମ ଥର ପାଇଁ 2008 ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ। ଆଉ ଏହାପରେ ସେ ପରସ୍ପରଙ୍କୁ ଚିହ୍ନିଥିଲେ ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ସିନେମାରେ ଅଭିନୟ ପରେ ଦର୍ଶକମାନେ ତାଙ୍କର ଅଭିନୟ ବା ତାଙ୍କ ଯୋଡ଼ିକୁ ବହୁତ ଅଧିକ ପସନ୍ଦ କରିଥିଲେ ଆଉ ଏହି ଯୋଡ଼ି ବହୁତ ସାରା ଆୱାର୍ଡ଼ ଜିତିଥିବାର ବି ମଧ୍ୟ ନଜର ଆସିଛି ଆଉ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଦେଇଥିବାର ନଜର ଆସିଛି। ତ ଏହି ଯୋଡ଼ିଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲା। ତ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ନିଜ ଶାଶୁଘରେ ସବ୍ୟସାଚୀଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛି ଆଉ ଏ ସହିତ ତାଙ୍କ ପାଇଁ ରୋଷେଇ କରିବା ସହିତ ସବ୍ୟସାଚୀଙ୍କୁ ସବୁ କାମରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସବ୍ୟସାଚୀ ପୂର୍ବରୁ ମଧ୍ୟ ବିବାହିତ ଥିଲେ କିନ୍ତୁ ସେ ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ତାଙ୍କ ସ୍ତ୍ରୀଙ୍କଠାରୁ ଅଲଗା ହୋଇଯାଇଥିଲେ ଆଉ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କ ସହିତ ସବ୍ୟସାଚୀ ବହୁତ ଖୁସିରେ ଥିବାର ଜଣାପଡ଼ିଛି। ତାହେଲେ ଅର୍ଚ୍ଚିତା ତାଙ୍କ ବିଦାୟୀ ସମୟରେ ବହୁତ କାନ୍ଦିଥିବାର ଆଉ ତାଙ୍କ ମାଆଙ୍କ ସହ ସମୟ କଟିଥିବାର ନଜର ଆସିଥିଲେ।